ଅଙ୍କଲ ତ ଫୋନ କରିକି କହିଲେ, ତମ ନାଁରେ ଗୋଟେ ପାର୍ସଲ ଆସିଛି, ସେ ପାର୍ସଲ ପେମେଣ୍ଟ ବି ହେଇଯାଇଛି। ଅଙ୍କଲ ତ ମୋ ନାଁରେ ଆସିଥିବା ପାର୍ସଲ ଧରିକି ଆସିଗଲେ। ଏହି ପ୍ୟାକେଟରେ ଆସିଥିଲା ମୋ ପାର୍ସଲ। ଅଙ୍କଲଙ୍କୁ ଓଟିପି ଦେଇ ତାଙ୍କ ହାତରୁ ପାର୍ସଲଟା ଆଣିଲି। ମୁଁ ତ ପାର୍ସଲକୁ ଅର୍ଡର କରିନଥିଲି, ସେ ଯୋଗୁଁ ମୁଁ ଜାଣିନି ପାର୍ସଲ ଭିତରେ ଅଛି କଣ। ଚାଲନ୍ତୁ, ଖୋଲିକି ଦେଖିଲେ ଜଣା ପଡିବ ପାର୍ସଲ ଭିତରେ ଆସିଛି କଣ। ଯେହେତୁ ମୁଁ ଏ ପାର୍ସଲଟା ମଗେଇ ନଥିଲି, ମୋ ମନରେ ଡର ବି ଲାଗୁଥିଲା କି ମୋ ନାଁରେ କିଏ ଏ ପାର୍ସଲରେ ବମ୍ ପଠେଇନି ତ। ପୁରା ପାର୍ସଲ ଖୋଲିକି ଦେଖିଲା ପରେ ଜଣା ପଡ଼ିଲା, ପାର୍ସଲ ଭିତରେ ଥିଲା ଦୁଇଟି ରାକ୍ଷୀ, ଗୋଟେ କାଜୁ ବକ୍ସ ଆଉ ଚାନ୍ଦିର ସିକ୍କା ଥିଲା ଆଉ କିଛି ଚାଉଳ ବି ଥିଲା। ଆପଣ ମାନେ ତ ଦେଖିପାରୁଥିବେ ମୋ ପାଇଁ ରାକ୍ଷୀରେ ଆସିଥିବା ଗିଫ୍ଟ। ଡବା ଭିତରେ ତ କଣ କାଜୁ ଟାଇପ ର ଲାଗୁଛି। ଦେଖନ୍ତୁ, ଦେଖିବା ଚେଷ୍ଟା ବଢିଆ ଲାଗୁଛି। ଓ, ୟା ଭିତରେ ଚକୋଲେଟ ଅଛି। ଢେର ସାରା ଚକୋଲେଟ, ଇତନା ସାରା ଚକୋଲେଟ। ଭିଡ଼ିଓର କମେଣ୍ଟ ବକ୍ସରେ ଆପଣମାନେ ନିଶ୍ଚୟ ଜଣେଇବେ, ଆପଣମାନଙ୍କ ରାକ୍ଷୀ ଆସିଲାଣି କି ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ କରିଦେବେ।